ଟଳିଗଲା ନିଶ୍ଚିତ ବଡ଼ ବିପଦ ଆଶ୍ୱସ୍ତ ଅଞ୍ଚଳବାସୀ ସମ୍ଭାବ୍ୟ ମଦମୃତ୍ୟୁକୁ ରୋକିବାରେ ସଫଳ ହେଲା ରାଜ୍ୟ ଅବକାରୀ ଫ୍ଲାଇଙ୍ଗ୍ ସ୍କ୍ୱାର୍ଡ଼ ଠାବ କଲେ ନକଲି ବିଦେଶୀ କାରଖାନା ତାହା ପୁଣି ଚାଲିଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପିବନ୍ଧ ବିଦେଶୀ ମଦ ଦୋକାନ ଭିତରେ କୌଣସି ସୂତ୍ରରୁ ଖବର ପାଇ ଆଜି ଅଚାନକ ଚଢ଼ାଉ ଉପରେ ବିଭିନ୍ନ ବିଦେଶୀ ବ୍ରାଣ୍ଡର ବୋତଲ ଠିପି ଲେବଲ ସହିତ ମଦଭର୍ତ୍ତି ବୋତଲ ବିପୁଳ ପରିମାଣରେ ଜବତ ହୋଇଛି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ ମରଡ଼ା ଅବକାରୀ ଥାନା ଅଧୀନରେ ମରଡ଼ା ବଜାର ନିକଟରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପିବନ୍ଦ ବିଦେଶୀ ମଦ ଦୋକାନ ଭିତରେ ଚାଲିଥିଲା ବେଆଇନ ବିଦେଶୀ ମଦ ପ୍ରସ୍ତୁତ କାରଖାନା ଏହି ବିଦେଶୀ ମଦ କାରଖାନା ଓ ଅବକାରୀ ବିଭାଗ ଥାନା ମଧ୍ୟରେ ମାତ୍ର ଦୁଇଶହ ମିଟର ଦୂରତା ଏହି ମଦ ଦୋକାନର ମାଲିକ ଏକ ସିଂ ବୋଲି ଜଣାପଡ଼ିଛି ତେବେ ବିଦେଶୀ ମଦ ଦୋକାନ ମରଡ଼ା ଥାନା ଅବକାରୀ ଏସ୍ଆଇ ଭରତ ମିଶ୍ରଙ୍କ ଆଡ୍ସ୍ଥଳୀ ପାଲଟିଥିବା ବେଳେ ନକଲି ବିଦେଶୀ ମଦ ଦୋକାନରେ ନକଲି ମଦ ପ୍ରସ୍ତୁତ ବିଷୟରେ ଅଜଣା ରହିଥିବା ତାଙ୍କ ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଛି

ଅଚାନକ ଚଢ଼ାଉ କରି ନକଲି ମଦ ପ୍ରସ୍ତୁତିର ଫର୍ଦ୍ଦାଫାଶ କରିଛନ୍ତି ଏହି ଚଢ଼ାଉରେ ନକଲି ଠିପି ବୋତଲ ଲେବୁଲ ସ୍ପିରିଟ୍ ବିପୁଳ ପରିମାଣରେ ଜବତ ହୋଇଥିବା ବେଳେ ମାଲିକ ସମେତ ଚାରିଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚଳାଣ କରିଛି ନକଲି ବିଦେଶୀ ମଦ ପ୍ରସ୍ତୁତିକୁ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ ଏଡ଼ାଇ ଦେଇହେବ ନାହିଁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି ଅନ୍ୟପଟେ ସରକାରୀ ଠିପିବନ୍ ମଦ ଦୋକାନ ଚତୁଃପାର୍ଶ୍ୱ ଖୋଲା ରହିବା ବ୍ୟବସ୍ଥା ରହିଥିବା ବେଳେ ଏଠାରେ ବ୍ୟ ଏଠାରେ ତା'ର ବ୍ୟତିକ୍ରମ ଦେଖିବାକୁ ମିଳିଛି ମଦ ଦୋକାନ ମାଲିକ ଏବଂ ଜାଗା ମାଲିକଙ୍କୁ ବୁଝାମଣାରେ ଅଖାବୁରା ଦ୍ୱାରା ସୀମା ଘେର ଭିତରେ ସମସ୍ତ ଜନସାଧାରଣଙ୍କ ନଜର ଆଡୁଆଳରେ ଚାଲିଥିଲା ନକଲି ବିଦେଶୀ ମଦ କାରଖାନା যাহা উপরে স্থানীয় অবকারী বিভাগ পদক্ষেপ নেওয়া বদলরে অনুকম্পা দেখাই বেআইন কারবার প্রোৎসন দেওয়া অভিযোগ হয়েছে তেম সম আইনগত কার্যানুষ্ঠান দাবি হচ্ছে ময়ূরভঞ্জর ঘাসিরাম বেহেক রিপোর্ট উৎকল খবর